ଶୁଣିବାକୁ କଣ କହୁଛ? ପାଠ ସତ ଆଇଲ, ପରୀକ୍ଷା ଥିଲା, ପରୀକ୍ଷା ଦେଇକି ଆଇଲ, ପରୀକ୍ଷା ଥିଲା, ମୋବାଇଲ ତମର ନାଇଁ, ଝିଅ ତାଙ୍କର ପିଆଜ ଖାଉଛନ୍ତି, ତୁମେ ଭଣ ଆମର ଏଠେ ବୁଲୁଛନ୍ତି, ଆଉ ଆମେ ଖାଇଦବା ଆଉ ଥଣ୍ଡା କାଶ ହେଇଯାଇଛି ଆଉ। ମଣ୍ଡା ପିଠା ଆଳୁ ଝୋଳ, ଏଇଟା କଣ ସନ୍ତୁଳା ହେଇଛି, କଣ ହେଇଛି? ହାଲୋ ଟିକେ କରିଦେଲ ମାମା, ହାଲୋ ଟିକେ କରିଦିଅ, ହାଲୋ, ଓହୋ ଆପଲ କୋଉଟା? ସେଉ ଆପଲ ଜାଣିଲି ଦେ, କାଇଁ ଦଉଛି ଆପଲ? ଆପଲ କୋଉଟା କାଟିଛି? କୋଉଟା ବସ? ତ ଫାଇନାଲି ଝିଅ ପାଇଁ ଆଜି ଗୋଟେ ବହି ଆସିଛି, ଝିଅ ଆମର ଏ ବି ସି ଡି ଶିଖିବେ, ପ୍ଲସ ଆପୁଲୁ, ବାନାନା, କପ, ପ୍ଲେଟ, ଯାହା ବି ଅଛି ସବୁ ଶିଖିବେ, ଆଉ ଆଉ ଆମ ଟିକିନା ସୁନ୍ଦରୀ ସବୁ ଶିଖେଇବେ ଆଉ। ହଁ ପଢ଼ିଦିଅ, ହଁ ମା ଝିଅ ବସିକି ପଢ଼, ବଚ କାହିଁ ବଚ, ନୁଚିକି ପଢ଼ିଲଣି କ'ଣ? ଦୁଇ ମଳି ହେଇଯିବ ଝିଅ, ଏଠିକି ଆସ, ଆଚ ଆଚ ପଳେଇଲା, ଆଉ କ'ଣ କହୁଛ? ଶୁଭୁନି, ଯେତେ କ'ଣ ଅଛି ନା ଲାଗୁଛି ଝିଅ, ଯା ଦେଖିବ ଝିଅ ସିଆଡ଼େ ବହି ନେଇକି ନୁଚେଇକି ପାଠ ପଢ଼ିଲେଣି, ଆଉ ସିଆଡ଼େ ଦୂରକୁ ଦୂରକୁ ଯାଇ ଟୁଙ୍କୁଛନ୍ତି, ଏଇଠି ଆସିଗଲେ ମାମା, ମାମା କେମିତି ପଢ଼ିବେ ଦେଖ, ଏଠି ବସ, ବସିକି ପାଠ ପଢ଼, ପାଠ ନମ ନମ କଣ ମାମା, ଯା ମାମା ଡାକିଲେ କଣ ଖାଇବେ, ଚାଲ ମାମା। ତ ଫାଇନାଲି ଫ୍ରେଣ୍ଡସ୍, ଅଚାନକ ଆସିବାକୁ ପଡ଼ିଲା ଡ୍ୟୁଟି, ତ କ'ଣ କରିବା, ଆଉ ଛୁଟି ତ ସରିଗଲା, ମୋ ରୁମ୍ରେ ଗୋଟେ ମୂଷାଟେ ବୁଲିଛି, ତ ଛୁଟି ସରିଗଲା, ପଳେଇ ଆସିଲି ଅଚାନକ, ଆଉ ଭିଡ଼ିଓ ତ ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ଡାଡ଼ ପଳେଇ ଆସିଲି, ବର୍ତ୍ତମାନ ଆସିକି ଡ୍ୟୁଟିରେ ଜଏନ୍ ହେଇଗଲେ, ରୁମ୍ରେ ଅଛି, ରୁମ୍ରେ ବର୍ତ୍ତମାନ ରୋଷେଇବାସ ଚାଲିଛି, ଆଉ ରୋଷେଇ କ'ଣ ହେଉଛି ମୁଁ ଆପଣଙ୍କୁ ସେୟାର୍ କରିକି ଦେଖେଇବି, ଆଉ ସବ୍ଜି ବି କିଛି ଆଇଲା ବେଳକୁ ଆଣିଲି ହେରି, ଜହ୍ନି ପୋଟଳ ପ୍ରବଳ ରେଟ୍, ଦଡ଼ଙ୍ଗ ଫଡ଼ଙ୍ଗ ବହୁତ ରେଟ୍ କହୁଛନ୍ତି, କଖାରୁ ପଖାରୁ ଟିକେ ଆଣିଲି ହେରି, ଆଉ ତଥା ମୁଁ ଦେଖିବା କ'ଣ ହେଉଛି, ଆଉ କ'ଣ କ'ଣ ଆଣିଛି ଜିନିଷଟା ଦେଖାଉଛି ଆପଣଙ୍କୁ, ଆଉ ଆସିଲା ବେଳକୁ କଷି ଜହ୍ନି ଥିଲା ହାଫ୍ କିଲୋ, ପୋଟଳ ହାଫ୍, କଖାରୁ ଟିକେ ଧରିକି ପଳେଇ ଆସିଥିଲି, ଆଳୁ ପିଆଜ ଟମାଟୋ ବାଇଗଣ ଥିଲା, ଆଉ ଯାହା ଦେଖିବା ପଛରେ ମାର୍କେଟିଂ କରିବା, ତୁ ଧରିକି ପଳେଇ ଆସିଛି, ଏ ଡାଲି ଫାଲି ଅଛି, କାଲି କ'ଣ ଆସିବ, ଏବେ ଆସିକି ଆମ ଚନ୍ଦନବାବୁ ଯାଇଥିଲେ ଗ୍ୟାସ୍ ଆଣି, ଆଉ ଗ୍ୟାସ୍ ଆଣିକି ଆସିଲେ, ଆସିଲା ପରେ ରୋଷେଇ ବସେଇଛନ୍ତି, ଚାଲନ୍ତୁ ଦେଖିବା, ଭାତ ତ କରିସାରିଲୁଣି, ମୁଁ ନେଇ ଗାଳି ଦେଲି, ଭାତ ବସେଇକି ଦେଲି, ତ ଚାଲନ୍ତୁ ଦେଖିବା ଏବେ କ'ଣ ଡାଲି କରୁଛନ୍ତି, ଡାଲି ଫାଲି ବସେଇଛନ୍ତି, ଦେଖିବା ହବ, ଦେଖନ୍ତୁ ଏଠି ଭାତ ହେଇଯାଇଛି, ତାପରେ ଆମ ଡାଲି ବସିଛି, କ'ଣ ବା ଆମ ଡାଲି କ'ଣ ହେଇଛି, ଆଉ ଡାଲି ହାତ ଭଜା ଟିକେ, ଆଉ ଡାଲି ଫୁଟୁ ଜାଗାରେ ବାଗେଇକି, ଆଉ ଗରମ ଭାତ ଡାଲି ଭଜା, ରେଡ଼ି ରେଡ଼ି, ତ ତାଙ୍କର ସେ ରୋଷେଇ ଚଲେଇଛନ୍ତି।
ପଛରେ କହିବି ମୁଁ କ'ଣ କରୁଛି କାମ କ'ଣ, ମୁଁ ତ ଆପଣଙ୍କୁ କହିନି କେବେ, କହିବି ଆଉ ପଛରେ କହିବି ଆଉ। ତ ଠିକ ଅଛି, ଦେଖିବା ତୋ ଆସିଲା ବେଳକୁ ଝିଅ ଭାରି ମନ ଦୁଃଖ କଲେ, ମୋତେ ଟାଟା କଲେ, ବାଏ ବାଏ କଲେ, କାହିଁକିନା ସିଏ କ'ଣ ଛୋଟ ଛୁଆ ଜାଣିଛନ୍ତି, ଜାଣିନାହାନ୍ତି। କିନ୍ତୁ ଦେଖନ୍ତୁ ଝିଅକୁ ଜ୍ୱର ହେଉଛି, ଟିକେ ଭଲ ଲାଗୁନି, ଦେହଟା ମୋତେ ବି ଭଲ ଲାଗୁନି। ଆସିକି ତୁରନ୍ତ ପହଞ୍ଚିଗଲି, ପହଞ୍ଚିକି ସାଙ୍ଗେ ସାଙ୍ଗେ ବୁଲିବାର ଭଲ ଲାଗିବନି। ତମେ ଆସନି ନା ଆଉ କ'ଣ କରିବ।